ନାଁ ପ୍ରଭାତି ସାହୁ, 28 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ। ଏବେ ସୁଦ୍ଧା ଲୋକଙ୍କୁ ପାଣି ସମସ୍ୟା, ଠିକ ସମୟରେ ପାଣି ଆସୁନି, ମହିଳା ସମିତିର ଅସୁବିଧା ଅଛି, ସୁଧାରିବାକୁ ଚେଷ୍ଟା କରିବି। ଆଉ ରହିଲା ପିଲାଙ୍କ କଥା, ଏବେ ବି ଛୋଟ ଛୋଟ ଛୁଆ ସବୁବେଳେ ଅବାଟକୁ ଗଲେଣି ହେରି, ମଦ ମାଂସ ଖାଇ ଅବାଟକୁ ଯାଉଛନ୍ତି ହେରି, ସବୁ ଜିନିଷ ଚେଷ୍ଟା କରିବି ମୁଁ ସୁଧାରିବା ପାଇଁ। ସେ ଜନସମର୍ଥନ ଅଛି ବୋଲି ମୁଁ ଆଜି ଏ ଜାଗାରେ ଅଛି, ମୁଁ ନିଜେ ଠିଆ ପ୍ରାର୍ଥୀ ହୋଇନି, ମୋତେ ସମସ୍ତେ ମିଶିକି ଯେହେତୁ ଜନସେବା କରୁଛୁ, ତମେ ଠିଆ ହୁଅ, ପ୍ରାର୍ଥୀ ହୁଅ, ଆମେ ତମ ସାଥିରେ ଅଛୁ, ଏଇ ସକାଶେ ମୁଁ ଆଜି ଏ ଜାଗାରେ।